एक्सक्यूज मी, जहाँ कोई भी सोत कोई भी। ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ନୀତିଦିନିଆ ଜୀବନ ଜୀବିକାର ଜଞ୍ଜାଳ ଭିତରୁ ମଣିଷ ଚାହେଁ ଟିକେ ମୁକ୍ତି, ଚାହେଁ ଟିକେ ଖୁସି, ଚାହେଁ କିଛି ଆମୋଦ ପ୍ରମୋଦ। ତେବେ ଆମୋଦ ପ୍ରମୋଦର ଆଜି ଆମ ପାଖରେ ବିଭିନ୍ନ ଦିଗ ଅଛି। ସିନେମା, ଟିଭି କାର୍ଯ୍ୟକ୍ରମ, ଯାତ୍ରା କିମ୍ବା ଗାଁ ଗହଳିରେ ହେଉଥିବା ଖୋଲା ପ୍ୟାଣ୍ଡେଲର କାର୍ଯ୍ୟକ୍ରମ। ତେବେ ୟା ଭିତରେ ଦର୍ଶକମାନଙ୍କର ଅତି ପ୍ରିୟ ହୋଇପାରିଛି ଯାତ୍ରା। ଯାତ୍ରା ପ୍ରତି ଆକର୍ଷଣ ବହୁତ ଏବଂ ଯାତ୍ରା ଦେଖିବା ପାଇଁ ଲୋକେ ରାତି ଅନିଦ୍ରା ହୋଇ ମଧ୍ୟ ଦିନ ପରେ ଦିନ ଯାତ୍ରା ଦେଖୁଛନ୍ତି। ତେବେ ଯାତ୍ରା ମାହୋଲ ଆନନ୍ଦ ନିଆରା ଏଇଥିପାଇଁ, ଯେଉଁଠି ଯାତ୍ରା ପଡ଼ିଥାଏ ସେହି ପଞ୍ଚାୟତର ବା ଆଖପାଖ ଦଶଖଣ୍ଡ ଗାଁର ଚିହ୍ନା ପରିଚିତ ଲୋକ ହିଁ ଯାତ୍ରା ଦେଖିବାକୁ ଆସନ୍ତି। ତେଣୁ ଏକ ପ୍ରକାର ବନ୍ଧୁମିଳନ ହୋଇଯାଏ ଏବଂ ଭାରି ଖୁସି ଲାଗେ। କାହାରି ସମୟ ନଷ୍ଟ ହୁଏନି, କାରଣ ଯାତ୍ରା ଆରମ୍ଭ ହୁଏ ରାତିରୁ ସକାଳ ପର୍ଯ୍ୟନ୍ତ। ତେବେ ଯାତ୍ରା ଦର୍ଶକମାନେ ଯାତ୍ରାକୁ ଏତେ ପରିମାଣରେ ଭଲ ପାଉଥିଲା ବେଳେ ସେମାନଙ୍କର ହଜାର ହଜାର ଅଭିଯୋଗ ଆସି ପହଞ୍ଚିଛି ଆମ ପାଖରେ। ଅଭିଯୋଗ କାହା ନାଁରେ? ଯାତ୍ରା ଦେଖୁଥିବା ସେହି ନିୟମିତ ଦର୍ଶକମାନଙ୍କ ନାଁରେ। ତ ଯାତ୍ରା ଦେଖୁଥିବା ଜଣେ ନିୟମିତ ଦର୍ଶକ ନାଁରେ ଅଭିଯୋଗ ଆସିଛି ଯେ ସେମାନେ ଯାତ୍ରା ପରିବେଶ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଏବଂ ଆମୋଦ ପ୍ରମୋଦ ପରିବର୍ତ୍ତେ ବଡ଼ ବିରକ୍ତିକର ପରିବେଶ ସୃଷ୍ଟି କରୁଛନ୍ତି। ତେବେ ସେହିମାନଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ଜଣେ ଯାତ୍ରାର ନିୟମିତ ଦର୍ଶକ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପିତା ସିନ୍ଧୁ ସୁଧା ସ୍ୱାଇଁ, ତିରୁଣା ନୂଆହାଟର ବାସିନ୍ଦାଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଦର୍ଶକଙ୍କ ପ୍ରଶ୍ନର। ଶ୍ରୀ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଅଦାଲତରେ ହାଜର କରାଯାଉ। ପ୍ରକାଶ ଚନ୍ଦ୍ର ସ୍ୱାଇଁ ହାଜିର ହୋ, ପ୍ରକାଶ ଚନ୍ଦ୍ର ସ୍ୱାଇଁ ହାଜିର ହୋ, ପ୍ରକାଶ ଚନ୍ଦ୍ର ସ୍ୱାଇଁ ହାଜିର ହୋ। ପ୍ରତାପ ବାବୁ ତାଙ୍କୁ ଆକ୍ଟିଂ ଦେଖିବେ ଆପଣ ମୁଣ୍ଡ ଖରାପ ହେଇଯିବ। ପ୍ରକାଶ ବାବୁ ଆପଣ ଗୀତା ଛୁଇଁ ଦେବେ ଲାଗିବ ଯେମିତି ସୀତାକୁ ଛୁଇଁଛନ୍ତି। ଆପଣ ଯାତ୍ରାର ଜଣେ ଦର୍ଶକ ନୁହ ବହିବ ଆପଣ ଆଖିରୁ। ଆପଣ ଯାତ୍ରାର ଜଣେ ଦର୍ଶକ, ଆପଣ ଏଠିକି ଅଭିନୟ କରିବାକୁ ଆସିନାହାନ୍ତି। ଆପଣଙ୍କ ନାଁରେ ଶହ ଶହ ଅଭିଯୋଗ ଅଛି, ସେ ଅଭିଯୋଗକୁ ଭିତ୍ତି କରି ଆମେ ତରଙ୍ଗ ଅଦାଲତକୁ ଆପଣଙ୍କୁ ଡାକିଛୁ। ଆଚ୍ଛା, ଗୋଟାଏ କଥା ପ୍ରକାଶ ବାବୁ କୁହନ୍ତୁ, ଯେ ଆପଣ ଯାତ୍ରାର ନିୟମିତ ଦର୍ଶକ, ଆପଣ ପ୍ରାୟ ସବୁ ଯାତ୍ରା 50 କିଲୋମିଟର ଭିତରେ ଯାତ୍ରା ହେଉଥିବ ଆଉ ପ୍ରକାଶ ସ୍ୱାଇଁ ସେଠିକି ଯାଇନଥିବ, ତା ମାନେ ସେଠି ଯାତ୍ରା ହେଉନି ବୋଲି ଜାଣିବେ। ଆଗେ ଯଦି ଯାତ୍ରା ଆମ ପାଖ ଆଗରେ ହେଉଥିବ କାହାର ଡାଉଟ୍ ଥାଏ, ଏ ଆମର ଏ ଅସ୍ତରଙ୍ଗ ଯାତ୍ରା ହେଉଛି, କାକଟପୁରରେ ଯାତ୍ରା ହେଉଛି, ଯଦି କାହାର ଡାଉଟ୍ ତୁମେ ଗୋଟେ କାମ କର, ପ୍ରକାଶ ଘରୁ ପଳାଅ, ସେ ଦେଖ ସିଏ ଘରେ ଅଛି, ଯଦି ମୁଁ ଅଛି ମାନେ ସେମାନେ ସିଓର ହେଇଯିବେ ପାଖରେ ଯାତ୍ରା ହେଉନାହିଁ, ଯଦି ମୁଁ ନାହିଁ ଡେଡ୍ ସିଓର ଯାତ୍ରା ହେଉଛି ସେ କେଉଁଠି ଯାଇଛି। କେତେ ବର୍ଷ ହେଲା ଆପଣ ଏ ଯାତ୍ରା ପ୍ରେମରେ ପଡ଼ିଛନ୍ତି? ସେମିତି ମାନେ ମନେ ପକାଇଲେ ତ ବହୁତ କଥା ହେବ। ମୋ ବାପା ଯିଏ ସିନ୍ଧୁ ସୁଧା ସ୍ୱାଇଁ, ଆମ ଏରିଆରେ ଜଣେ ଯାତ୍ରାର ଡିରେକ୍ଟର, ମାନେ ଗୀତିନାଟ୍ୟ ରାମଲୀଳା ପାଖରୁ ଆରମ୍ଭ କରିକି ସ୍କୁଲ ଡ୍ରାମା ପାଖରୁ ଆରମ୍ଭ କରିକି ଯଦି ଗାଁରେ କେଉଁଠି ସଂଘ ପିଲା ଯାତ୍ରା କରୁଛନ୍ତି ତାହେଲେ ସବୁରେ ନିର୍ଦ୍ଦେଶ କହୁଛନ୍ତି ମୋ ବାପା। ତ ରକ୍ତରୁ ଯେତେବେଳେ ଅଛି ତାଙ୍କ ବାପା ଯାତ୍ରା କରୁଥିଲେ କିମ୍ବା ଯାତ୍ରା ଦେଖୁଥିଲେ, ତେଣୁ ମୁଁ ପ୍ରାୟ 5-7 ବର୍ଷରୁ ମୋର ଯାହା ହେତୁ ପାଇଲା ପାଖରୁ ମୁଁ ଯାତ୍ରା ଦେଖୁଛି। ତା ମାନେ ଏ କଳା ପ୍ରେମଟା ଆପଣଙ୍କର ବାପାଙ୍କ ତରଫରୁ ଆପଣଙ୍କୁ ମିଳିଛି ହେଡ଼ିଟାରି? ରକ୍ତରୁ ମିଳିଛି। ଯାତ୍ରା ମୁଁ ଦେଖିବି ଏଇଟା ଭଗବାନ ମୋ ରକ୍ତରେ ଲେଖିକି ଦେଇଛନ୍ତି। କେତେ ବର୍ଷ ହେଲା ଦେଖିଲେଣି? ପିଲାବେଳୁ ଦେଖୁଛନ୍ତି? ହଁ, ଶ୍ରୀକୃଷ୍ଣ ଆସୁଛନ୍ତି, ସବାରି ଚାଲେ ଧୀରେ ଧୀରେ, ସନ୍ତୋଷ ବେହେରା, ଜାପାନୀ ଲେଖା, ସେଇଦିନରୁ ମୋର ଯାତ୍ରା। ଆଚ୍ଛା, ଯାତ୍ରା ବାବଦରେ ମୋର ତ ଏତେ ଅଭିଜ୍ଞତା ନାହିଁ, ଡାକିଛନ୍ତି ଯେଉଁମାନଙ୍କର ଅଭିଜ୍ଞତା ଅଛି ତାଙ୍କ ଅଭିଜ୍ଞତା ନାହିଁ, ଡାକିଛନ୍ତି କାହିଁ? ଯାତ୍ରାରେ ଏମିତି କ'ଣ ଅଛି ଯାହା ଆପଣଙ୍କୁ ଏତେ ବର୍ଷ ଧରି ଯାତ୍ରା ଦେଖିବା ପାଇଁ ବାଧ୍ୟ କରୁଛି? ଆପଣ ଭୁଲ କହିଲେ, ଯାତ୍ରାରେ ଏମିତି କ'ଣ ନାହିଁ ଯେଉଁଥିପାଇଁ ଆପଣ ଯାତ୍ରା ଯାଉନାହାନ୍ତି? ଏ କଥାଟା ପଚାରନ୍ତୁ, କ'ଣ ନାହିଁ କହିଲେ ଯାତ୍ରାରେ କ'ଣ ଅଛି କହିବେ? ପ୍ରଥମତଃ ଆମର ମକର ମେଳା ବେଳେ ଲୋକ ହୁଡ଼ି ବୁଲିବା ନେଇକି ଯାଆନ୍ତି, ପାହାଡ଼ ବୁଲିବା ଲାଗି ଯାଆନ୍ତି, ଜାଣିଛନ୍ତି?
ଜଗନ୍ନାଥ ମନ୍ଦିର ଆଗରେ ବଡ଼ ବଡ଼ ମନ୍ଦିର ଆଗରେ ନାମ ଫଳକ ଲେଖା ହେଇଥାଏ କାହିଁକି ପଡ଼ିଥାଏ କହିଲେ ରାସ୍ତାରେ କହିପାରିବି କି ଜାଣିଛନ୍ତି ନାଇଁ କ'ଣ ତାର ଭକ୍ତମାନଙ୍କର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦର୍ଶନ ସେମାନଙ୍କର ପାଦ ଛୁଆଁରେ ଜୀବନ ସାର୍ଥକ ହେଇଯାଏ ତ ଯାତ୍ରା ଯିବେ ମାନେ ଆପଣ ପ୍ରଥମେ ସିଓର ହୁଅନ୍ତୁ ଯେ ଆପଣ 8000 5000 7000 ଲୋକଙ୍କ ସହିତ ଦେଖା ସାକ୍ଷାତ ହେବ ଦୁଃଖୀ ରଙ୍କୀ ଭୋଗୀ ଏମାନଙ୍କୁ ଦେଖିଲେ ଦୁଃଖ କ୍ଷୟ ହୁଏ କାମନାର ବିନାଶ ହୁଏ ବୁଦ୍ଧ ଯେମିତି ବୌଦ୍ଧ ପ୍ରାପ୍ତି ହେଇଥିଲେ ସେଇଟା ହେଉଛି ପ୍ରଥମ କଥା ଯାତ୍ରାର ଦୁଇ ନମ୍ବର କଥା ହେଉଛି ଅଭିନୟ ଲାଇଭ ଅଭିନୟ ଲାଇଭ ବାରବାଟୀ ଷ୍ଟାଡିୟମରେ IPL ମ୍ୟାଚ୍ ହେଉଛି ଡେକାନ୍ ଚାର୍ଜର୍ସ ପୁନେ ୱାରିୟର୍ସ ଟିଭିରେ ଦେଖିବା ଆଉ ବାରବାଟୀ ଷ୍ଟାଡିୟମରେ ଦେଖିବା ଭିତରେ ପାର୍ଥକ୍ୟ କ'ଣ କଞ୍ଚା ଦେଖିବ ନାଇଁ ନାଇଁ ଏକା କଥା ତ ଆପଣ ଟିଭିରେ ଯୋଉ ସମୟରେ ତମ ଗାଁରେ କି ଏକା କଥା ଟିଭିରେ ବାଘ ଦେଖିବ ନନ୍ଦନକାନନ ବାଘ ଦେଖିବ ଏକା କଥା ସାର ରଥଯାତ୍ରାରେ ଯୋଉ ସମୟରେ ରଥ ଆସୁଛି ବଳଗଣ୍ଡି ପାଖରେ ପହଞ୍ଚିଲା ସେଇ ସମୟରେ ଆପଣ ଘରେ ବସି ଟିଭିରେ ଦେଖୁଛନ୍ତି ସେଠି ଆଉ ଅଧିକାଟା କ'ଣ ଦେଖିବେ ତା ମାନେ ସେଠି କାଇଁ ଯାଉଛନ୍ତି ଲୋକ ଘର ତ ସବୁ ଟିଭି ବସିକି ଦେଖିବେ ଜଗନ୍ନାଥ କିଏ ଟାଣିବ ରଥଟା ଟାଣିବ କିଏ ରଥ ଟାଣିବାର ଯୋଉ ମଜା ମାନେ ଆପଣଙ୍କର ସେ ମଜା ନାହିଁ ଆପଣଙ୍କର ନାଟକ ସହିତ ବି ସମ୍ପର୍କ ଅଛି ଡାଇରେ ମୁଁ ନଥିଲେ ମତେ ନାଗେ ଯାତ୍ରା ହବ ନାହିଁ ମାନେ ମୁଁ ଏଇମିତି ବସିଥିବି ମାନେ କରନ୍ତୁ ମୁଁ ଜାଣିଛି ଇଏ ଦାମିକା ଜିନିଷ କିନ୍ତୁ ମୁଁ ସାର୍ କହୁଛି ଫାର୍ଷ୍ଟ ଲାଇନ୍ର ଅଡିଏନ୍ସ ମୁଁ VIP ଦର୍ଶକ 120 ଦେଇ ଟିକେଟ୍ କାଚି ଷ୍ଟେଜ୍ ଉପରେ ଏମିତି ବସି ଅଦାଲତ ଭିତରେ ଶାଳୀନତା ରକ୍ଷା କରନ୍ତୁ ଜୁହାର ହେଇକି କହୁଛି ପରା ଦୁଇଟା ମାରିକି ବିଷ୍ଣୁ କହିନି ସାର୍ ଶୁଣୁ ହଁ ଛାଡ଼ନ୍ତୁ ଆପଣ ଯଦି ମାଇଣ୍ଡ କରୁଛନ୍ତି ମୁଁ ଖାଲି ଦେଖେଇବା ନାଗି ଛୁଁ ନାହିଁ ଉପରେ ମୁଁ କହୁଛି ଷ୍ଟେଜ୍ରେ ଏମିତି ବସିଥିବି ଆସିକି ହିରୋଇନ୍ ଟିକିନା କାନ୍ଦିବ ଆପଣ ଟିକେ କହିବ ମନଟାକୁ ଭାଙ୍ଗି ଦିଅନି ସେ ମୋତେ ଚାହିଁଦେବ ମୋ ଆଖିରେ ଲୁହ ତା ଆଖିରେ ମୁଁ ଏମିତି 3 ଦିନ ରଖିଦେବି ଆପଣ ଟେନସନ୍ ହୁଅନ୍ତୁନି ମୁଁ ଛୁଇଁବିନି ଆପଣ କାଠଗଡ଼ାରେ ମୋ ଗୋଡ଼ ବାଜୁନି କ୍ଷମା ନୁହେଁ ମାନେ ଟିକିନା ଦେଖିଲା ଦେଖିବ ଯେ ସେଟା ମୁଁ କାନ୍ଦୁଛି ସିଏ କାନ୍ଦୁଛି ମୁଁ ଆହୁରି କାନ୍ଦିବି କଥା ନା ବୁଝନ୍ତୁ ସିଏ ହସିଲା ମୁଁ ହସିବି ସିଏ କହୁ ମୁଁ ଆହୁରି ହସିବି ଏ ଯେଉଁ ଲାଇଭ୍ର ମଜା ରେକର୍ଡ଼ ଡ୍ୟାନ୍ସର ଝିଅ ଆସିକି ନାଚିବେ ମୋ ବିଦ୍ୟାରାଣ ଫାର୍ଷ୍ଟ ଲାଇନ୍ ଅଡିଏନ୍ସ ହିଁ ସିଏ ଜାଣିଛନ୍ତି ରେକର୍ଡ଼ ଡ୍ୟାନ୍ସର କ'ଣ ମଜା ଫାର୍ଷ୍ଟ ଲାଇନ୍ରେ ବସିଲେ ତାର ଗୋଟେ ଆନନ୍ଦ ଅଲଗା ଆଉ ଲୋ ବେସ୍ରେ ମାନେ ଆପଣ ତଳୁଥିବେ ସିଏ ମିନି ମିନି ପିନ୍ଧିକି ଆଗରେ ନାଚୁଥିବେ ମୋ ବିଦ୍ୟାରାଣ ସେଇଠି 120 ମୁଁ ଫିଙ୍ଗିଦେବି ତ ଆଉ କ'ଣ ଯାତ୍ରାରେ ଅଛି ଯାହା ଆପଣଙ୍କୁ ଯାତ୍ରା ଆଡ଼କୁ ସେଇ କଥାରେ କହୁଥିଲି ସାର୍ କଥାଟା ଶୁଣନ୍ତୁ କଞ୍ଚା ଯେଉଁ ଦେଖିବାର କଥାଟା ଯେଉଁଟା କହିଲି କଞ୍ଚାର ଟିକେ କ୍ଲାରିଟି ଦିଅନ୍ତୁ କଞ୍ଚା କ'ଣ ଅଭିନୟ ଆଜ୍ଞା ମୋ ଜାଣିବାରେ 2 ପ୍ରକାର ଗୋଟେ ହେଉଛନ୍ତି ଟାଉଟ୍ରିଆ ଟାଉଟ୍ରିଆ ଆର୍ଟିଷ୍ଟ ଅଭିନୟ କରିବେ ଟାଉଟର ଭଳିଆ ଆଉ ଗୋଟେ ହେଉଛନ୍ତି କ'ଣ କହିଲେ କଞ୍ଚା ଅଭିନୟ ଟାଉଟ୍ରିଆ ଅଭିନୟ କ'ଣ କହିଲେ ଯେଉଁଗୁଡ଼ା ଆସା ସିନେମାବାଲା ସିନେମାରେ ମୁଁ ଥରେ ଯାଇଥିଲି କଳିଙ୍ଗ ଷ୍ଟୁଡ଼ିଓ ଆପଣଙ୍କର ନାହିଁ ଭୁବନେଶ୍ୱରରେ ଭୁବନେଶ୍ୱର ଖଣ୍ଡଗିରିରୁ ଭିତରକୁ ଗଲା ବେଳକୁ ସେଇ ଯେଉଁ ଚନ୍ଦକା ଜଙ୍ଗଲ ସେ ମଝିରେ ପଡ଼ିବ ଗୋଟେ ଘେରା ମାରିଦେଇଛନ୍ତି ସେ ସାର୍ କଳିଙ୍ଗ ଷ୍ଟୁଡ଼ିଓ କହି ତାଙ୍କର ଅଛି ଜଙ୍ଗଲ ଫଙ୍ଗଲ ହେଇକି ଭାଲୁ ଫାଲୁ ଚଳିଲେନି ସେଠି ତା ଭିତରେ ମୁଁ ଗଲାବେଳକୁ ସୁଟିଂ ଚାଲିଛି ଦିନେ ଆଉ ଫିଲ୍ମ ଆଉ ସ୍ୱାମୀ ମୋତେ ବାହା କ'ଣ ସେ ମୁଁ ଜାଣିନି ସେ କ'ଣ ସିନ୍ଦୁର ମିନ୍ଦୁର ଥିଲା ସେ ନା ସିଏ ମୁଁ ଦେଖିଲି ମୁଁ ଗୋଟେ ଦେଖିବି ଏଡ଼େ ଏଡ଼େ କଳାକାର ଜାଗା ସବୁ ଅଛନ୍ତି କ'ଣଟେ କରୁଛନ୍ତି ଦେଖିବା ମାନେ ମୁଁ ଆକ୍ଚୁଆଲି ମୋର ଭିତରେ କିନ୍ତୁ ଯାତ୍ରା ବାବଦକୁ ମମତା ଅଛି ସିନେମାବାଲା ଏତେ ଦାମିକା ବହୁତ ପଇସା ନେଉଛନ୍ତି ବହୁତ କରୁଛନ୍ତି କହିକି ମୁଁ ଗଲି ଆପଣ ବିଶ୍ୱାସ କରିବେନି ଗୋଟେ ଡାଇଲଗ 13 ଥର 14 ଥର ମୁଁ ଗଲାବେଳକୁ କାଗଜ ଖଣ୍ଡେ ଧରିକି ଜଣେ ମୁଁ ବହୁତ ଦାମିକା ଲୋକ ତାଙ୍କ ନାଁ କୁହନି ସେ ଖରାପ ଭାବେ ଯଦି ଦେଖୁଥିବେ ସେ କହୁଛନ୍ତି ବାପା ମୋତେ ଖାଇବା ଲାଗି ଦିଅ ବାପା ମୋତେ ଖାଇବା ଲାଗି ଦିଅ ବାପା ମୋତେ ଖାଇବା ଲାଗି ବାପା ମୋତେ ଖାଇବା ଲାଗି ଦିଅ ବାପା ମୋତେ ଖାଇବା ଲାଗି ଦିଅ ବାପା ମୋତେ ଖାଇବା ଲାଗି ଦିଅ ବାପା ମୋତେ ଖାଇବା ଲାଗି ମୁଁ କହିନି କ'ଣ ମୁଁ କହିନି ସେ କ'ଣ କରୁଛନ୍ତି ମୋ ସାଙ୍ଗ ଗୋଟେ ଯାଇଥିଲା ସେ ସିନେମାରେ ପାଣି ଦିଏ ମୁଁ କହିନି କ'ଣ କରୁଛି ନା ଘୋଷୁଛନ୍ତି ରହି ତ ତୁ କାହିଁ ଭାଇ ଆଉଛୁ ଦେଖିବୁ ରା ଆଉ କ'ଣ ତାପରେ କ୍ୟାମେରା ଫ୍ୟାମେରା ରେଡ଼ି ଡାଇରେକ୍ଟର ଯିଏ ଥିଲା ସେ ଆକ୍ସନ୍ ରାଜ ହୋ ଏମିତି କ'ଣ ଗୋଟେ କହିଲା କହିଲା ଇଏ ବାପା ମୋତେ ଖାଇବା ଲାଗି ଦିଅ ବାପା ସେ ଡାଇରେକ୍ଟର କରେକ୍ଟ ବେଶଲା ବାପାକୁ ତ ଭାତ ମାଗୁଛୁ PMRI ଲୋନ୍ ଭଳିଆ କ'ଣ କହୁଛୁ ଏମିତି କହିଲି କ'ଣ ଲୋନ୍ ମାଗୁଛୁ ନା ସାର ଇନ୍ଦିରା ଆବାସ ମାଗିବା ନେଇ ବିଡ଼ିଓ ପାଖକୁ ଯାଇଛୁ ବେ ବାପାକୁ ଭାତ ମାଗୁଛୁ ଖୁସିରେ ମାଗ ନା ହଉ ସାର୍ ଯିବ ହଁ ବାପା ଖାଇବା ନେଇକି କୋଡ଼ି ବେଶଲା ବାପାକୁ ଭାତ ମାଗୁଛୁ ନା ତୋ ସାଙ୍ଗ ସହିତ କଥାବାର୍ତ୍ତା କରୁଛୁ ସେମାନେ କେତେ ଭଲ ହେଇପାରିବ ସେଥିପାଇଁ ନା ମୋ କଥାଟା ଶୁଣୁନା 12 ଥର ନା 13 ଥର ଖଣ୍ଡେ କହିଲା ପରେ ଭଲ କହିଲା ତାକୁ ନେଇକି ଜୋଖିକି ସିନେମା ନଗେଇ ଦେବେ ନୁକ କହିବେ କ'ଣ କରୁଛ ବେ ସିନେମାବାଲା ମାନେ ବୋଲେ ବୋଲେ ଆର୍ଟିଷ୍ଟ ନା ମୁଁ ତାଙ୍କ ନାଁ କହୁନି ସେ ଶୋଧିବେ ମୋତେ ଯାତ୍ରା ଯାତ୍ରାରେ କ'ଣ କ'ଣ ଏମିତି କରନ୍ତି ଏମାନଙ୍କୁ ଆପଣ ଟାଉଟର କହୁଛନ୍ତି ତାଙ୍କୁ ଭଲ କହୁଛନ୍ତି କଞ୍ଚା କଞ୍ଚା ମାନେ କଞ୍ଚା 4 ଘଣ୍ଟା ଅଭିନୟ କରିବେ ମଞ୍ଚ ଉପରେ ଠିକ କରିବେ ସେଇଠୁ 500 ଟଙ୍କା ଖୋଲିକି
नेरे प्रताप कलिंग तू कौन कलि विद्या राण मो भाई बे पांच टाँह ने ओडिशा रे कौ सिनेमारे हिंदी कौ सिनेमारे कौ गोटे आर्टिस्ट अच्छी परदापटे पांच टाँह दे पारे लोक ना कंचा अभिनय भूल करे से चेयर फोपाड़े तो गाँव रे किए एक्टिंग कर ठीक करे पांच टाँह ने लाइव चार घंटा लोकों सान भूल ठीक क्षमा ना केवल ठीक करने को पड़ो एवं से ही भितर जो मैंने उत्तरी की कलाकार से गुड़ा हूँ कंचा कलाकार मैंने जो पाखु देखे मत लगे कला को सम्मान दूँ माने परफेक्ट कलाकार मानू देखुची मु माने यात्रा रे से माने जीवंत अभिनय करचंदी बोली आपण भलो पाउचंद आउ यात्रा रे कोन अछि जाकी आपण सिनेमा रे आइटम गीत देखिबो सर कोना सिनेमा रे गौरव कोन से गीत से कोन इलीसी फेलीसी कोन से आइसा गीत बा से इलीसी माछ गीत उठ करन दिलो ए छाड़ो आउ त कर मते ना आल्टो हटो ह देई गुलाब कोला बहुत ये जो नाच से सा पर्दा नाउ यात्रा रे जतरारे हिरो आगरे बस झीओ आसबे नाचे हिले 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 कह हलैबे तुम मुद खराब हो जान से पैसा फिंगीदेव जतरा जतरा मैंने परदा देखिए आवंत देखा भितर आप बहुत आनंद पाती आउ कौन जतार अच्छी जतारे कि भिन्न भल जिन कहानी निच्छक ओडिया कहानी छता चिन्ह जिंदाबाद कहीं आमर भी तो छाती नागिच का सिंदूर कथा बुझ ओडिया तो ओडिया तो सिनेमा भी ओडिया होची ना गाँव में किए ओडिया सिनेमा करते सब सब डबिंग है आगुरी बच्चे से गुड़ा मुझे कहू ना गोटा पुराणा कथा समस्ते कौन से कथा मुझे कहना जतरा कथा पचार मत कहानी ओडिया कहानी अच्छा सुंदरी खोजुची सिंदूर टिके छाती रे नागिची कहा सिंदूर स्टेशन कुली राजधानी तते जुरु दुरु जुहार विदेशी मो पे काली बजे कौन ना कौन कहले मु कौन कह सिंदूर हुई तो तुम पर बजार में मिलूबा दी टंकार गोटे रंग हो पारे हेले मोपाई दुईटी मनीष दुईटी आत्मा दुईटी परिवार को बांधी पारुवा सीता क्षीर एक छोटिया बंधन संलाप कौ सिनेमारे डायलॉग देखी जा कंचा देख लाइव टेलीकास्ट तेंदुलकर पिटुची प्रताप हीरोइन की कि सीमाइला कंचा तुम सिनेमारे जो चुमा फुमा गुड़ा मझे काच दे कर जानी मझे काच दे ना कंप्यूटर कर गाल कामुड़ी पकड़े दात चिन्ह थी गाल तुम्हें जत्रा बाबू तो जान जो मैं से तो आपको पचारियमित देखते आउ कौन जत्रार आनंद अच्छी जत्रार बहुत आनंद संगीत तो चमत्कार संगीत कौन ओडिया संगीत आम सिनेमा संगीत ठू आहुरी भल सिनेमा संगीत जाता जादाड़ पत्ता पताड़ एमती बजेदेव कौटा चिका चिकिचका चिकिचका रामा चिलिकम्मा ताकू बुले दौ तुम जत्रार कि ना ठिकना हजेई देली सपन राइजे बुली तते जे बैठु सपने देखी देली मन को एपटे बाईस जन सेपटे बाईस जन मन को समस्ते इमिति मन को हजे घेरे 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 घे मत तो लगुची मुझे जड़े जात्रा दर्शक को नुहे जड़े पुरुखा जात्रा अभिनेता को जेरा सिंधु सुधा स्वाईर पुओ मु काकटपुर एरिया रे पचारी वो सिंधु सुधा किए तापर पचारी वो का सहित कथावार्ता तबे प्रकाश बाबू अभिजोग बहुत कर प्रकाश बाबू हां अदालत रे बे पॉइंट को आसीबा पधार आपन को जोति पई अदालत को डका जाई छी आपन को ना रे जो अभिजोग अछि से अभिजोग रो मूल अभिजोग को आसीबा पधार जेते बेले आपन को गां पाखरे यात्रा पड़े पड़े 5 दिन हो कि 7 दिन हो कि 4 दिन हो यात्रा को एते भलो पाउथिले बि आपण से पांच सात दिन काल निशासक्त अवस्थार रहंती सबुबले मद पियंती एवं खास करी प्रचुर मद पी आपण यात्रा देखिबा को जानती ना एमिति काहेकि जेतेबेले उडे छोटो पिलार जन्मदिन आसे से वर्ष जाक अपेक्षा करथाय ता जन्मदिन को दिन पड़िबो आम काकटपुर एरिया रे आम गाँ एरिया से अस्तरंग फस्तरंग एरिया भितर जोठी यात्रा पार्टी पड़िबो मते नागिला जिमिति मो जन्मदिन पळि आइला तो जेतेबेले जन्मदिन आसीबा खुशी जिमिति लोक सेलिब्रेशन करंदे मु सेमिति करे यात्रा माने मते मो हाथ मारी पार भाषा संजत कर अदालत भाषा संजत करते मो पछरे हाथ मारी पार्टी मुझे खुशी प्रकाश बाबू
ଯାତ୍ରାର ତିନିଟା ପ୍ୟାଣ୍ଡେଲ ଥାଉ ଥାଉ ଯାତ୍ରା ଟେଣ୍ଟ ପାଖରୁ ଆଉ କିଛି ଦୂରରେ ବିଲ ହଉ ବା ବନ୍ଧ ହଉ ତା ଉପରେ ଆଉ ଗୋଟେ ପ୍ୟାଣ୍ଡେଲ କରି ସେଠି ପେଟ୍ରୋମାକ୍ସ ଲାଇଟ୍ ଜାଳି ଆପଣ ସେଠି ମଦ ଫଦ ବୋଧେ ପିଉଥାନ୍ତି। ପ୍ରକାଶ ବାବୁ, ପ୍ରକାଶ ବାବୁ, ମୁଁ କଥାକୁ ଧ୍ୟାନ ଦିଅନ୍ତୁ। ଆଜ୍ଞା, ଆପଣ କୁଆଡ଼େ ଅନେଇଥିଲେ? ନା ନା, ମୁଁ ଗୋଟେ ସେ ମୋର ଟିକେ ଯାତ୍ରାରେ ଗୋଟେ ମୁଁ ବି ଯାତ୍ରା ପତ୍ର କରେ ନା, ତେଣୁ ମୋର ଗୋଟେ ଗାଁରୁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ। ମାନେ ମୁଁ ଆପଣ ସାର କଥା ହେଉଛି, ଆପଣ ଅଦାଲତ ଭିତରେ ଅଛନ୍ତି, ଆପଣ ଭାବୁଛନ୍ତି ଯାତ୍ରା କଥା? ଜୀବନଟା ଯାତ୍ରା। ଆଜ୍ଞା, ଜୀବନଟା ନାଟକ। ଏଇ ଜୀବନଟା ଏକ ନାଟକ। ଚତୁର୍ଥ ପ୍ୟାଣ୍ଡେଲ କଥା ମୋତେ କୁହନ୍ତୁ, ସେଠି କ'ଣ ଚାଲେ? ହଁ, ମୁଁ ଆପଣମାନେ ଯାତ୍ରା ପୂର୍ବରୁ ସେଠି ବସିଥାନ୍ତି? ସେଠି ଆମର ଗୋଟେ ଖେଳ ହୁଏ, ଜୁଆ ଖେଳ। ମାନେ ଯେଉଁଟା ଯାତ୍ରା ଖରାପ ଯେଉଁଠିଲେ ହବ, ଜାଣିଛନ୍ତି ଗୋଟେ ଗୋଟେ କମିଟି ଅଛନ୍ତି ସମ୍ବଲପୁର ସାଇଡ଼ରେ ସାର, ସେମାନେ ଯାତ୍ରାବାଲା ଯଦି ଭଲ ଯାତ୍ରା କରିବେ ତାଙ୍କୁ ପଇସା ଦେବେ ନାହିଁ, ସେଇଟାକୁ ପାଲି ନାଚ ବୋଲି କହନ୍ତି। ତମେ ଯାତ୍ରା ଖରାପ କରିବ ବାଧ୍ୟ, ନହେଲେ ପଇସା ଦେବୁ ନାହିଁ ଆମେ। ଖରାପ କଲା ମାନେ କ'ଣ ହବ ନା, ସେ ଜୁଆବାଲା ସେ ଯାତ୍ରା ପାଟିକି ଡାକିଥାନ୍ତି। ତମେ ଯାତ୍ରା ଖରାପ ହେଲା ମାନେ ଲୋକ ମା ଭଉଣୀ ସୋଦିକି ପଦାକୁ ଆସିବେ, ପଦାକୁ ଆସିଲେ ଜୁଆ ଖେଳ ଚାଲିଥିବ, ସେଇଠି ପଇସା ନେଇକି ଖେଳିବେ, ଏମାନଙ୍କର ବାଜିମାତ, ସେଇ ପଇସାରୁ ସେମାନେ ଯାତ୍ରାବାଲାଙ୍କୁ ପଇସା ଦେବେ, ଜାଣିଛନ୍ତି ନା ନାହିଁ? ସେଇଟାକୁ ପାଲି ନାଚ ବୋଲି କହନ୍ତି। ସେଇ ଜାଗାରେ ଆପଣମାନେ ସବୁ ମଦ୍ୟପାନ କରୁଥାନ୍ତି ବସିକି? ମୁଁ ସେମାନେ ବହୁତ ଚାନ୍ଦା ନିଏ, ମୁଁ କମିଟି ମେମ୍ବର ସେଇମାନଙ୍କୁ କହିବି ପଇସା ଦିଅ। ମୂଳ ଯାତ୍ରା ବାବଦକୁ ସେୟାର ଅଛି ତମର। ମୂଳ ପ୍ରଶ୍ନକୁ ଆସିବା, ଆପଣ ଯାତ୍ରା ଦିନ ମାନଙ୍କରେ ଆପଣ ପ୍ରଚୁର ମଦ ପିଅନ୍ତି ଏବଂ ମଦ ପିଇ ନିଶାସକ୍ତ ଅବସ୍ଥାରେ ଯାତ୍ରା ପେଣ୍ଡେଲ ଭିତରକୁ ଆସନ୍ତି ଏବଂ ଆପଣଙ୍କର ନିଜ ପରିଚିତ ଲୋକମାନଙ୍କୁ ବି ଆପଣ ଚିହ୍ନନ୍ତିନି, ତାଙ୍କୁ ଖରାପ ବ୍ୟବହାର? ନା ନା, ଶୁଣ, ସେଠି ଦୁଇଟା କଥା ହେଉଛି। ଯେତେବେଳେ ଆମେ କମିଟି ମେମ୍ବର ଯାତ୍ରା ପାର୍ଟି ଆଣିଛୁ, ଆଣିଲା ପରେ ଆମର ଦାୟିତ୍ୱ ହେଲା ଲୋକଙ୍କୁ ବସେଇଦେଲେ, ବସେଇଦେଲା ପରେ ଯାତ୍ରାବାଲାଙ୍କୁ 40,000, 90,000, 60,000, 120, 120,000 ସବୁ ଦିଆହେଉଛି। ତମ କାମ ହେଲା ତମେ ଯାତ୍ରା ସୁନ୍ଦର ଭାବରେ କର, ମୋ ଦର୍ଶକମାନେ ବସିକି ଦେଖିବେ, ଆମେ ବସେଇ ଦେଇଛୁ, ତାପରେ ଆମେ କ'ଣ କରିବୁ ରାତି ଯାକ? ଆପଣ ବସି ଯାତ୍ରା ଦେଖିବେ? ଯାତ୍ରା ଚାନ୍ସ ଆମେ ଯାତ୍ରା ଦେଖିବୁ ମାନେ ମୁଁ ଅବଶ୍ୟ ଦେଖେ, ଅନ୍ୟମାନଙ୍କ କଥା କହୁଛି, ସେମାନେ ଯାତ୍ରା ଦେଖିବି ଆଉ କ'ଣ କରିବେ? ପଦାରେ ବୁଲିବେ, ମାଲଟା ମାରିଦେବେ, ମାଲଟା ମାରିଦେଇ ଟିକେ ଜୁଆ ଫୁଆ ଖେଳା ହବ, ଟିକେ ଚା ଫା ପିଆ ହଉଥିବ, ମଝିରେ ମାଲଟା ମରା ହଉଥିବ, ପୁଣି ହିସାବ ହବ, ସେଦିନ କମିଟି ଆର୍ଟିଷ୍ଟ ପେମେଣ୍ଟ ନେବେ, ମାନେ ଯେଉଁ ପାର୍ଟି ଯେଉଁ ପେମେଣ୍ଟ ନେବ, ଯଦି ବେଳେବେଳେ ଗେଷ୍ଟ ଫେଷ୍ଟ ମାନଙ୍କୁ ବାହାରକୁ ସିନେମା ଫିନେମା ବାଲାଙ୍କୁ ଡକା ହେଉଛି, ସେଲ୍ ଅଧିକା କରିବନି, ତାଙ୍କୁ ପେମେଣ୍ଟ ଫେମେଣ୍ଟ ଦିଆଯିବ, ସିଏ ବିଦା ହେବେ, ପୁଣି କାଲିକା ନେଇ ଯୋଜନା କ'ଣ, ପ୍ରଚାର ଗାଡ଼ି ବୁଲିବ, ସବୁ ହଜାର କଥା ଅଛି ନା। ଆଉ ତା ଭିତରେ ଆପଣଙ୍କ ରୁବା ବହୁତ, ଧମକାନ୍ତି ବହୁତ, ଆପଣ ବିଭିନ୍ନ ଲୋକଙ୍କୁ ଏ ସେଠି ଯାଅ, ଏଠି ଯାଅ, ଏଠି ବସନି, ତୁ ଚା ଦୋକାନଟା ଦେଇଥିବୁ, ଆମେ ଆମେ କ୍ଲବ ମେମ୍ବର ସଙ୍ଗମ ବାଲା, ଆମେ ଯେଉଁମାନେ ଯାତ୍ରା ପାର୍ଟି ଆଣିଛୁ ଅନୁଷ୍ଠାନ, ଆମେ ଚା ମାଗିବୁ, ସେ କହିବ ପଇସା ଦିଅ, ମାରିଦେଲି ଥରେ କେଟିଲ ତା ମୁହଁରେ ବାଜିଲା, ଏଇମିତି ମାରି ଏଇମିତି ମାରି, ଏ କଥାକୁ ନୋଟ କରାଯାଏ। ଦେଖ ଯେ ମଦ ପିଇଲା ପରେ ଆପଣ କେଉଁଭଳିଆ ବ୍ୟବହାର କରୁଛନ୍ତି? ରାତି 10:00 ପରେ ତୁ ଚା ଦୋକାନ କରିବା ଲୋକ ଘରେ ଶୋଇବା କଥା, କିନ୍ତୁ ରାତି ଯାକ ଇନକମ କରୁଛୁ ଆମ ଲାଗି, ତୁ ଯଦି ଆଜି 5 ଟଙ୍କା ପାଇଲୁ, 85 ଟଙ୍କା ଦେ, ନିବିଟେ କେତେ ଟଙ୍କା ପଡ଼ୁଛି, 70 ଟଙ୍କା ବିହତେ ଦେ ନା ଦବୁ ନାହିଁ, ମାଗିଦେବି କେଟିଲି। ପ୍ରକାଶ ବାବୁ, ଆପଣଙ୍କ ନାଁରେ ବିଧିବଦ୍ଧ ଅଭିଯୋଗ ଅଛି ଯେ ମଦ ପିଇଲା ପରେ ଆପଣ ଜାଣିପାରନ୍ତିନି, ଆଗ ସିଟ୍ରେ ସବୁବେଳେ ବସନ୍ତି ଏବଂ 2-3 ଚେୟାର ରଖିକି ବସନ୍ତି, ପଛ ଲୋକଙ୍କୁ ଅସୁବିଧା ହୁଏ। ଶୁଣନ୍ତୁ, ଆପଣଙ୍କ ସିନେମା ସୁଟିଂ ଯେଉଁ ମୁଁ ଆସିକି କହୁଥିଲି, ଯେଉଁ ମୁଁ ଓଡ଼ିଶା ଷ୍ଟୁଡ଼ିଓ ନା କଳିଙ୍ଗ ଷ୍ଟୁଡ଼ିଓ ମୁଁ ଯେଉଁ ଆସିକି ଦେଖିଲି, ସେଠି 2 ପ୍ରକାର ସୁଟିଂ ହେଉଛି, ଗୋଟେ ତଳେ କ୍ୟାମେରା ରଖୁଛନ୍ତି, ଗୋଟେ ଉପରେ କ୍ୟାମେରା ରଖୁଛନ୍ତି। ଉପରେ କ୍ୟାମେରାର ଯେଉଁ ମଜା ତଳ କ୍ୟାମେରାରେ ସେ ମଜା ନାହିଁ, ତଳ ଯେଉଁ କ୍ୟାମେରାର ମଜା ସେଇଟା ଉପରେ ନାହିଁ। ଆମର ଯେତେବେଳେ ଯାତ୍ରା ହଉଥିବ ସେତେବେଳେ ଦିଆଡ଼େ ଲାଭ, ଫାଷ୍ଟ 2 ଜଣ ଫାଷ୍ଟ 2 ଲାଇନ୍ ପାଇଁ ରେକର୍ଡ଼ ଡ୍ୟାନ୍ସର ଅଫର୍ ଅଛି, ସ୍ପେଶାଲ ଅଫର୍, ଏଇ ଯେଉଁ ମିନି ମିନି ଡ୍ରେସ୍ ପିନ୍ଧିବେ, ମୁଁ ଯେଉଁ କହିଲି ଏଇ ଯେଉଁ ମାନେ ମାରିଦେ ମାରିଦେ ମୋତେ ପ୍ରେମ ତୀର ମାରିଦେ, ଏଗୁଡ଼ା କାହା ନାଇଁ, ଫାଷ୍ଟ 2 ଲାଇନ୍ ଅଫର୍ ପାଇଁ କ'ଣ ତା ଦାମ ଅଧିକା ନା? ଆଉ ଆଉ ଦେଖୁ 120 ଦେଇକି ବସିଛ, ଖେଳ ଲାଗିଛି ତମକୁ, ସେଇ ଯେଉଁ ଅଫର୍ଟା ସରିଲା ପରେ ଯେତେବେଳେ ନାଟକ ଆରମ୍ଭ ହେଇଯିବ, ତେଣିକି ଉପର ଲେବୁଲକୁ ଚେୟାର ଆସିବ, 3 ଚେୟାର ପକେଇକି ବସିବି, ଆଖି ଆଖି ମିଶିବ, ତୁ ଭିଲିଆନ ଡାଇଲଗ କହିବେ, ମୋତେ କହ, ମୋତେ କହିବୁନି ତ ଚିଆର ଭାଙ୍ଗିଦେବି। ଆପଣଙ୍କ ଚାରିପାଖରେ ଯେଉଁ ଲୋକ ବସିଥାନ୍ତି ଆପଣଙ୍କୁ ଯୋଗୁଁ ସେମାନେ ଡିଷ୍ଟର୍ବ ହୁଅନ୍ତି, ଆପଣ କ'ଣ କରନ୍ତି? ଯାତ୍ରା ଚାଲିଲା ବେଳେ ଆପଣ ନିର୍ଦ୍ଦିଷ୍ଟ ସଂଳାପ, ଅଭିନେତାମାନଙ୍କର ସଂଳାପ ଆଉ ଗୀତରେ ଆପଣ କିଛି ମନ୍ତବ୍ୟ ଦିଅନ୍ତି ଯେଉଁଥିରେ ଦର୍ଶକ ଡିଷ୍ଟର୍ବ ହୁଅନ୍ତି ଏବଂ କଳାକାର ମଧ୍ୟ ଡିଷ୍ଟର୍ବ ହୁଅନ୍ତି, ଦର୍ଶକ କାହିଁକି ଆପଣ ଏମିତି ମନ୍ତବ୍ୟ? ଦର୍ଶକ ଜମାରୁ ଡିଷ୍ଟର୍ବ ହୁଅନ୍ତିନି, ସିଏ ବରଂ ମଜା ନିଅନ୍ତି, ବାପ ଡାକି ଡାକି ଆସୁଛି ଘରକୁ, ବ୍ରିଜରେ ମାନେ ବ୍ରିଜ ମାନେ ବୁଝୁଛନ୍ ନା ନାହିଁ, ପୋଲୋ ନା ବ୍ରିଜ ମାନେ ପୋଲୋ, ଆପଣ ଯାତ୍ରା ଦେଖନ୍ତୁ ଆଗେ, ବ୍ରିଜ ମାନେ ସେ ସାଇଡ ଯେଉଁ ରାସ୍ତାଟା କମ୍ପ୍ଲିଟ ପଟା ଯିବା ଆସିବା ନା, ବୁଝନ୍ତୁ ଆଗେ, ମୁଁ ଆପଣ ମ୍ୟାପ୍ ଦେଖାଉଛି, ଫାର୍ଷ୍ଟଟା ଯେଉଁଟା ପର୍ଦା ଟଣାଟା ସେଟା ହଉଛି ସାଇକ୍ଲୋମା, କ'ଣ ସାଇକ୍ଲୋମା, ମଝିରେ ଯେଉଁଠି ଷ୍ଟେଜ୍ ଅଛି ସେଟାକୁ ମିଡିଲ୍ ଷ୍ଟେଜ୍, ଆଚ୍ଛା ଏଇଟା ହଉଛି କ'ଣ ମେନ୍ ଷ୍ଟେଜ୍, ଯେଉଁ 2 ସାଇଡ଼ର କଳାକାର ଆସିବେ ସେଟାକୁ ବ୍ରିଜ ବୋଲି କହନ୍ତି। ଆଚ୍ଛା ଆଚ୍ଛା, ଯେତେବେଳେ ବ୍ରିଜରେ ବାପ ଆସୁଛି ଡାକୁଛି, ରାଧା ଏ ରାଧା, ଝିଅ ଶୁଣିବା ଆଗରୁ ମୁଁ କହିମି ଓ, ମାନେ ଆପଣ ଜବାବ ଦିଅନ୍ତି, ଆଉ ସେ ତାଙ୍କୁ ଜାଣିବ ନା ମୁଁ ଯାହା କହୁଛି ଲୋକ ଶୁଣୁଛନ୍ତି, ଭିଲିଆନ ଆସି କହିବ ମାଇଲ, ମୁଁ କହିଲି ତ ଗାଁରେ
ମାଇଲା ମୁଁ ବି କହି ଲୋକଙ୍କର ବାଟ ହଉ ଏମିତି ହେଲା ମାନେ ଟିକେ ଗରମ, ଟିକେ ମାହୋଲଟା ଗରମ ହେଇଯିବ। ଲୋକ କହିବେ ଯାତ୍ରାବାଲା ଭାବେ ନାସା ଟୋକା ରେସ୍ପଣ୍ଡ କରୁଛନ୍ତି, ଗରମ ଅଛନ୍ତି। କମେଡ଼ି ଆସିକି କମେଡ଼ିଟେ କରିଦେବ, ହିରୋଇନ ପାଖକୁ ଧାଇଁକି ପଳେଇବ, ହିରୋଇନ ପଡ଼ିଯିବ, ଇଏ ତା ଉପରେ ପେଟେଇଯିବ, ସାଙ୍ଗେ ସାଙ୍ଗେ ମୁଁ ସିଟିଟା ମାରିବି, ମାରିଦେବି ସବୁ ଟୁକା ଖୋଜିବେ। କମେଡ଼ି କହିବ ନା ଆମେ ଆକ୍ଟିଂଟା ଲୋକଙ୍କୁ ଭଲ ଲାଗୁଛି, ତାଳି ଫାଳି ହେଉଛି ହେଲା ମାନେ ପୁଣି ସେମାନେ ଆହୁରି ଜମେଇକି କରିବେ। ଆମର ପାର୍ଟି ଟିଭିବାଲା ସିନେମାବାଲା କ'ଣ ବୁଝିବେ, ଇଏ ମହତ୍ତ୍ୱ ନାହିଁ। ଆପଣ ତାଳି ମାରୁଥିବେ, ଅଡ଼ିଏନ୍ସ ଦର୍ଶକ ତାଳି ମାରୁଥିବେ, ଇଏ ଅଭିନୟ କରୁଥିବେ, ତାତି ତାତି ଯାଉଥିବେ। ଥରେ ଗୋଟେ କେଉଁ ପାର୍ଟିରେ ଇଷ୍ଟର୍ନ ବ୍ଲୁ ବୋଧେ ଆଉ ରାଇମୋହନ ପରିଡ଼ା ଆଉ ଭିଲିଆନ ଆଉ ଅଭିନୟଟା କରିଦେଲା, ଏମିତି ବେକ ଭାଙ୍ଗି ଏମିତି କହିଲା, ଗୋଟେ ଲୋକଟେ ଜୋତା ଫିଙ୍ଗିଦେଲା ଷ୍ଟେଜ୍କୁ। ମୁଁ ଭାବିଲି ସାର୍ ଝାମେଲା ହେଇଯିବ, ଏବେ ଫିଙ୍ଗିବା ଲୋକ ମୁଁ ସାର୍, ଯାହା କରିବି ଆମ କମିଟିରେ ମୁଁ ଆଗେ କରିବି, କି ଆଗେ ଫିଙ୍ଗିଦେଲା ମୁଁ କହିନି ସାର୍ କମିଟି ମେମ୍ବର ମୁଁ, ଝାମେଲାଟା ହେଇଯିବ। ଯାତ୍ରା ସରିଲା ପରେ ରାଇମୋହନ ଯେଉଁ ଭିଲିଆନ, ସେ କହିଲା ଆଜି ମୋ ଜୀବନ ସାର୍ଥକ ହେଇଗଲା, ଅସ୍ତରଙ୍ଗ ଷ୍ଟେଜ୍ରେ ଭିଲିଆନକୁ ଜୋତା ମାଡ଼ ହେଇଛି, ତା ମାନେ ମୁଁ ସେଇମିତି ଭିଲିଆନ। କଥାଟା ବୁଝୁଛନ୍ତି ତ? ତା ମାନେ ଅଡ଼ିଏନ୍ସର ଜୋତାଟା ଭିଲିଆନ ପାଇଁ ଦରକାର, ହିରୋକୁ ତାଳି ଦରକାର, ହିରୋଇନ ପାଇଁ ଲୁହ ଦରକାର, ତା ମାନେ ଜାଣିବ ସେ ଅଭିନେତା ସେ ଅଭିନେତ୍ରୀ ହେଉଛନ୍ତି ସଫଳ ଅଭିନେତା ଅଭିନେତ୍ରୀ, ଯେଉଁମାନଙ୍କୁ ସେଇଠି ପୁରସ୍କାର ଦେଉଛନ୍ତି ଲୋକ। ରେକର୍ଡ଼ ଡ୍ୟାନ୍ସ ଝିଅମାନେ ଯେଉଁମାନେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି, ସେମାନେ କି ଅପରାଧ କରିଛନ୍ତି ଯେ ଆପଣ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରନ୍ତି? ଅପରାଧ ତାଙ୍କର ନୁହେଁ, ଅପରାଧ ଆମର। ସେ ଯେଉଁ ଆପଣ ଦେଖିବେ ବହୁତ ଯାତ୍ରା ପାର୍ଟି ଏବେ ଟିପି ଟିପି ବରଷା ପାଣି କରୁଛନ୍ତି, ସିଏ ଶୀତ 5 ଡିଗ୍ରୀ ଶୀତ ପଡ଼ିଥିବ ମାନେ ଆପଣ ପାଟୁ ପାଟୁ ହେଇକି ଥରୁଥିବେ, ସେଇ ଭିତରେ ବର୍ଷା ପାଣିଟା ଓଦା ହେଇକି ଧଳା ଶାଢ଼ୀ ଧଳା ବ୍ଲାଉଜ୍ଟେ ପିନ୍ଧିକି ପାଣିଢାଳି ଦେଇକି ଷ୍ଟେଜ୍ ଉପରେ ପଳେଇ ଆସିବେ, ଟିପି ଟିପି ବରଷା ପାଣି କହିବେ, ଆପଣଙ୍କର ଝାଳ ବାହାରି ପଡ଼ିବ। ଅଶ୍ଳୀଳ ଇଙ୍ଗିତ ସେମାନେ ଆଗେ କଲେ ନା ଆମେ କଲୁ? ଯଦି ସିଏ କଲେ ତାହେଲେ ନିଅ। ଆଉ ଗୋଟେ ଗୀତ ଅଛି, ମାରିଦେ ମାରିଦେ ମୋତେ, ସେ ଦେଖେଇ କହିବେ ମାନେ ମାନେ କେଉଁଠିକି ମାରିଦେ ତୀର, ସେଇଟା ଦେଖେଇ କହିବେ ସିଏ। ତାପରେ ଯଦି ଆମେ ତୀର ରେଡ଼ି କଲୁ ଫେର ଆମକୁ କାହିଁକି ଅଶ୍ଳୀଳ ଇଙ୍ଗିତ ତମେ କହିବେ? ନାଇଁ ଆପଣ ନାଚନ୍ତି କାହିଁକି, ସିଏ ତ ନାଚିଲେ ଆପଣ ବି ନାଚି ପକାନ୍ତି। ନାଚ ମାନେ କ'ଣ, ସମସ୍ତେ ନାଚ ମାନେ ଆମ ନାଚ କେତେ ଭଲ ହେଉଛି, ଯେତେବେଳେ ଅଡ଼ିଏନ୍ସ ନାଚିବେ ସେତେବେଳେ କଳାକାର ଜାଣିବେ ସାର୍ ଆମେ ବି ନାଚିକି ଦେଖେଇଲୁ ଯେ ଟୋକା ନାଚିଲେ। ତ ସେଇ ଯେଉଁ ମାରିଦେ ତୀର ମାରିଦେ ଏଥିରୁ ଆପଣ ମାଡ଼ ଖାଇବା ପର୍ଯ୍ୟନ୍ତ କଥା ଯାଇଥିଲା, କାହିଁକି ସିଏ ଦେଖେଇଲେ ମୁଁ ତୀରଟା ରେଡ଼ି କଲି ଲୋକ ମୋତେ ମାଡ଼େଇବି? ଠିକ୍ ଅଛି ପ୍ରକାଶ ବାବୁ, ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି, ଆଜି ତ ସମୟ ହେଇଗଲାଣି, ଅଦାଲତର ସମୟ ବହୁତ ମୂଲ୍ୟବାନ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପ୍ରକାଶ ବାବୁଙ୍କ ପାଇଁ ଆଉ ଗୋଟେ ଦିନ ଧାର୍ଯ୍ୟ କରିବେ, ଏବଂ ତାଙ୍କ ନାଁରେ ଆହୁରି ଅନେକ ଅଭିଯୋଗ ଅଛି, ଏବଂ ଅଭିଯୋଗକାରୀ ମଧ୍ୟ ସିଧାସଳଖ ଅଦାଲତକୁ ଆସି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ। ଶ୍ରୀ ସ୍ୱାଇଁଙ୍କ ବିରୁଦ୍ଧରେ ସମସ୍ତ ଅଭିଯୋଗ ଶୁଣିସାରିଲା ପରେ ଅଦାଲତ ତାଙ୍କର ରାୟ ଶୁଣାଇବେ, ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା।